नमस्कार दर्शक बंधु, दर्शक बंधु आज आम शुणा देखाणिया भल पाइबा। आज्ञा ये कि प्रकार भल पाइबा? ऊपर ठाउरिया भल पाइबा म। ओहो भीतर फंपा। अच्छा अच्छा, अरे तुमे कोन एई जो भल पाउजनी सेई भल पाया भाबिल कि? आज्ञा भल पाया माने आपण मु मन कर तापसु गोटे भल पाउजु मन को ऊपर ऊपर देखाणिया भल पाइबा कथा से। बस बस बढ़िया, एई भल पाया आपण माने भाबुचें कि आउ जो भल पाइबा? ना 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 ना, एई भल पाइबा आ पर गोटे बढ़िया कथाटी अछि निश्चित आमे शुणा, किंतु ता पूर्वरु आसंदु टिके से भगवान को पाखरे तांकर चिंतन मनन करिवा जे सत्य पथरे आम को नियंतु। जीव परम मिलन पाई रे मन मिलन पाई आत्मज्ञान तत्व ज्ञान जानिबा पाई रे मन जानिबा पाई सत्य पथरे जीवा गोटे पिला ता ना हला मिलन। मिलन जत जन्म हो गला गोटाई बोली पुओ एती बापा माँ भल पाइबा एक बड़ा विशिकेशन प्रति मुहूर्त मो पुओ लो पड़ी गले माँ धरी पकेब झुंटी पड़िले बापा धरी पकेब एते भल पाइबा पूरा गेल बसर बढ़ी भारी बहुत भल पाइबा। आज्ञा देखिले भी जे पूरा आखि आगर दूर को नियंती नाही कारण आम ताको गोटाई बोली पुओ सबुबले आम आखि आगे रही था। धीरे धीरे समय गड़िला पिला छोटरु बड़ हब बड़ होकर बालक बालक रु जुवक जुवक जितेबले शादी सुधा समय पलि आसला बाहागर हब भल जीए मो झी पुओ को खुशी दे पार से ही गोटे झी को जाला बाहागर भी होगला बाहागर पर जितेबले से पिलाटी चाहे जोटी की मुझे चाकरी करी माँ खांद ना रे बाबा तू बाहर को गले आम आखि बुड़ीजी केमी आम बचू चाकरी भी करानी जदि किसी बाहर को बिजनेस करपा कह बापा मोर जाला मोर एत संपत्ति बाड़ी किए खाइब तू कौन रोजगार करू बापार तू घर रही जा। बाबा माँ को कथा मानिला एबे स्त्री आसिला स्त्री भी कहला मु आज्ञा आपण को गोटे मिनिट भी बाहर को जीवाक देवनी सबुबले मु बहुत भल पाए। आज्ञा समस्ते खाली कहते आम भल पाच आम भल पाच स्त्री कहे मु बहुत भल पाँच माँ कहे मु बहुत भल पाच समस्ते भल पाते कि पाटा ये जहा चेष्टा करते कि आग को न जापारा से कौन कला थे ना तांको गाँव रे गोटे जगार मान आसी जड़े महात्मा से महात्मा को देखिक बाहर को सीना जीवनी ए पाखा को तो जीव तर कथा कि भल लगे कहला कि भल कथा कौन तो अच्छा देखा सी धीरे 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 मनटा को निवेश करिया को चाहेला। अच्छा महात्मा जो जो कथा गुडाक कहले संसार भितरे खाली माड़ी मकचिए कि आम रही ये संसार माया मोह अंधकार को ये मोर ये मोर कौन सत्यर मोर नुह आज्ञा जुवक समय एक बुझाक भारी कष्ट ये जो बाबा कहले भाई ये जो साधु ये कहले जे कही कहार नुंत कि बापा कि माँ समस्त ऊपरवाला हूँ समस्त पितांकर पितांकर पिता परम पिता पूरा एमती बुझेदेले ये जाकिदिन आश्रम हाजर मिलन आश्रम पचारा आज्ञा आपण गोटे कथा पचार आसी कह कौन पचार ना मुझे भगवान को मानवा दरकार भगवान को डाकिया दरकार कि आज्ञा भगवान को डाकिया मोर बापा माँ मोर पत्नी एम समस्त आपको छाड़क मुझे आसिकी आपण को भाया ये जो आश्रम रहीकि
ଜପତପ କରିବି ତାହେଲେ ଭଗବାନ ଶୁଣିବେ। ମୁଁ ଘର ଭିତରେ ଥାଇ ଭଗବାନ ଶୁଣିବେନି। ପଚାରିଲେ ମହାତ୍ମା କିଏ ତୋତେ ଭଲ ପାଉଛି? ନା ମୋ ମା, ମୋ ବାପା, ମୋ ସ୍ତ୍ରୀ। କହିଲେ ଆରେ ଇଏ ଯେତେ ଲୋକ ମୋର ମୋର କହୁଛନ୍ତି ସବୁ ଛଳ ନା ଭଲ ପାଇବା, ଦେଖାଣିଆ ଭଲ ପାଇବା। କହିଲେ କାହିଁକି? ପିତା ମାତା ବନ୍ଧୁ ନୁହନ୍ତି ରେ କେହି, ଯାହାକୁ ଆପଣା କହୁ ଯିଏ ତ ନିଜର ତାକୁ କଲୁ ପର, ସେ କଥା ଭାବିଲୁ ନାହିଁ ରେ ମାନସ, ସେ କଥା ମାତା ବନ୍ଧୁ କେହି ବି ନିଜର ନୁହନ୍ତି। ଜାଣିଲୁ ବୈରାଗ୍ୟ ଯେଉଁଦିନ ଆସିବ, ତୁ କହିଲେ ଯାହାକୁ ତୁ ଯିଏ ସତରେ ତୋର ନିଜର ତୁ ତାକୁ କେବେ ମନେ ପକେଇଲୁ, ତାକୁ ପର କରିଦେଲୁ, ଆଉ କହିଲୁ ଇଏମାନେ ମୋ ପାଇଁ କାନ୍ଦୁଛନ୍ତି। ସତରେ କ'ଣ ଏଇମାନେ ତୁମ ପାଇଁ କାନ୍ଦୁଛନ୍ତି? ଯେତିକି ଦିନ ପର୍ଯ୍ୟନ୍ତ ସମ୍ପର୍କ ଥିବ ଆଜ୍ଞା, ଯେତେ ଦିନ ପର୍ଯ୍ୟନ୍ତ ନେଇ ଦେଇପାରୁଥିବ ସେତିକି ଦିନ ପର୍ଯ୍ୟନ୍ତ ଆଜ୍ଞା ବହୁତ ଭଲ ସମ୍ପର୍କ। ଆଜି ଆଜ୍ଞା ଆସିଲା ବେଳେ ମୋ ପାଖରେ ଜଣେ ବସିଥିଲେ, ଅନେକ ସମୟ ପରେ ମୋର ଆଖି ପଡ଼ିଲା ତାଙ୍କ ଉପରେ। ତାଙ୍କ କୋଳରେ ଗୋଟିଏ କୁନି ପିଲାଟିକି ମୁଁ ଦେଖିଲି, ଭାରି ଗୁଲଗୁଲିଆ ପିଲାଟି। ଅବଶ୍ୟ ସିଏ ମୋତେ ଚିହ୍ନି ପାରିଲେ, କିନ୍ତୁ ପଚାରିବା ଭିତରେ ଶୁଣିବାକୁ ପାଇଲି ଝିଅଟିକି ମାତ୍ର 23 ବର୍ଷ ହୋଇଛି, କିନ୍ତୁ ବାପା ମା ବିବାହଘର କରିଦେଇଥିଲେ। ବିବାହଘର ପରେ ପୁଅ ବି ଭଲ ଚାକିରି ଖଣ୍ଡେ କରିଥିଲେ, ଭାରି ଭଲ ପିଲାଟି, କିନ୍ତୁ ତା ସ୍ତ୍ରୀର ସନ୍ତାନ ରହିଛି। ବିବାହର କିଛି ଦିନ ପରେ ସନ୍ତାନ ରହିଗଲା। ସନ୍ତାନ ଆଜ୍ଞା ଜନ୍ମ ହେବାର 2 ମାସ ପରେ ତାଙ୍କ ସ୍ତ୍ରୀଙ୍କର, ଯିଏ ମୋ ସାମ୍ନାରେ ବସିଥିଲେ, ତାଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ହୋଇଗଲା। ସ୍ୱାମୀ ଦୂରରେ ରହନ୍ତି, ଅତି ଖୁସିରେ ପାଖକୁ ପଳାଇ ଆସିଲେ। ଆସିଗଲା ପରେ ଆଜ୍ଞା ସାଙ୍ଗ ହୋଇକି 2 ଜଣ ଯାକ ଆସିଲେ, ଚାକିରିରେ ଜଏନ୍ କରିକିରି ଫେରିଲେ। କିଛି କଥାବାର୍ତ୍ତା ଭିତରେ ଟିକେ ଟିକେ କଥା, ମାନେ ସାମାନ୍ୟ ସାମାନ୍ୟ କଥାରେ, ଇଏ ଯେତେବେଳେ ଯାଇଛନ୍ତି ପିଲାଟି ଟିକେ ଜୋରେ କାନ୍ଦିଛି, ବାପା ଧରିବ କି ମା ଧରିବ, ଏମିତି ପଦେ କଥାରେ ସେ ପିଲାଟି ଆଜ୍ଞା ସିଧା ଘରୁ ପଳାଇଲା। ମାନେ ଆଗେ ସ୍ତ୍ରୀକି 2ଟା ମାରିଲା, ଘରୁ ପଳାଇ ଯାଇ କହିଲେ ମୁଁ ଏଇ ଦୋକାନ ରହୁଛି। ଘର ସାରା ଖୋଜୁଛନ୍ତି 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 ଆଜ୍ଞା, ଘର ପାଖରୁ କିଛି ଦୂରକୁ ଯାଇ ଗୋଟେ ଗାମୁଛା ପକାଇଥିଲା ବେକରେ, ଚିରି ଦେଇଛି, ଗୋଟିଏ ଲିମ୍ବ ଗଛରେ ରସି ଲଗାଇ ଦେଇଛନ୍ତି। ଏ ଝିଅଟି 23 ବର୍ଷରୁ ଜୀବନ ଲମ୍ବା ରାସ୍ତା ପଡ଼ିଛି, ବଞ୍ଚିବ କେମିତି? ଯେଉଁ ଛୁଆଟାକୁ ଦେଖିଲେ ଆଜ୍ଞା, ଯିଏ ହେଉଛି ଭଗବାନଙ୍କର ସ୍ୱରୂପ, ତା ଗୁଲୁରୁ ଗୁଲୁରୁ ଚେହେରାକୁ ଦେଖିଲେ ହସି ଦେଉଥାଏ ଟିକେ ଟିକେ। ମୁଁ ଆଜ୍ଞା ମନଟା ପୁରା ଦ୍ରବିତ ହୋଇଗଲା। ଆହା, ଟିକେ ଭାବି ପାରିଲା ନାହିଁ, ଟିକେ ଯଦି ସ୍ତ୍ରୀ ସ୍ୱାମୀ ଭିତରେ ଝଗଡ଼ା ଆଜ୍ଞା ହୁଏ, ଛୋଟିଆ ଝିଅଟି 22-23 ବର୍ଷ କି ବା ବୁଦ୍ଧି ହେଇଥିବ, ଯଦି ବି କିଛି କହିଦେଇଛି ତୁମେ ଘର ଛାଡ଼ି ପଳାଇ ଯାଇଥାନ୍ତ, ସାମାନ୍ୟ କଥାରେ ଯାଇକରି ସୁଇସାଇଡ଼ କରିଦେବ, ଆଉ ଜଣକ ଜୀବନକୁ ପୁରା ମାଟି କରିଦେଲ, ସେ ଛୁଆ ଅନାଥ ହେଇଗଲା, କାହାକୁ ବାପା ଡାକିବ? ଜୀବନ ଲମ୍ବା ରାସ୍ତା ପଡ଼ିଛି, ଏଇ ତ ଦୁନିଆ। ଆଜି ଏମିତି ବତାଉଛନ୍ତି ମହାତ୍ମା, ମିଲନକୁ କହୁଛନ୍ତି, ଏରେ ବାବା ତୁ କହୁଛୁ ମୋ ପିତା ମୋ ମାତା ମୋର ବନ୍ଧୁ ମୋ ସ୍ତ୍ରୀ, ମୋ ମା ଆଜ୍ଞା ମରିଯିବ ଯଦି ମୁଁ ଏ ରାସ୍ତାରେ ଆସିବି, ମୁଁ ଯଦି ଆଜ୍ଞା ଧର୍ମ ରାସ୍ତାରେ ଆସିବି ମୋ ସ୍ତ୍ରୀ କ'ଣ କରିବ, ନବବିବାହିତ ସ୍ତ୍ରୀ, ମୋତେ କିଛି ଗୋଟେ ବୁଦ୍ଧି ଦିଅନ୍ତୁ। କହିଲେ ଗୋଟେ ପରୀକ୍ଷା, ଛୋଟିଆ ପରୀକ୍ଷାଟା କରିବୁ, ତୋତେ ଯେଉଁ ଭଲ ପାଉଛନ୍ତି ଇଏ ସତରେ ଲୋକ ଦେଖାଣିଆ ଭଲ ପାଇବା ନା ପୁରା ହୃଦୟର ସତ ଭଲ ପାଇବା, ଗୋଟେ ଛୋଟ ପରୀକ୍ଷାଟା କରିପାରିବୁ କି? ମୁଁ ତାପରେ ତୁ ହାର ମାନିବୁ କି ମୁଁ ହାର ମାନିବି ଦେଖାଯିବ, କିନ୍ତୁ ମୋର ନିୟମ ଅନୁସାରେ ତୋତେ ଗୋଟେ ପରୀକ୍ଷା କରିବା ଦରକାର। କହିଲେ କ'ଣ ସେ ପରୀକ୍ଷା କରିବୁ? ନା ତୁ ଗୋଟେ କାମ କରେ, ତୁ ଯା ଗୋଟେ ସପ୍ତାହ ମୁଁ ଗୋଟେ ମନ୍ତ୍ର ଦେଉଛି, ଏଇ ମନ୍ତ୍ରକୁ ଜପ କରିବୁ ଘରେ, ଆଉ ପ୍ରାଣାୟାମ କିଛି ଶିଖିବୁ, ତାପରେ କିଛି ଦିନ ଶିଖାଇଲେ ଗୁରୁ ପ୍ରାଣାୟାମ କରିବା। କହିଲେ ଗୋଟେ କାମ କର, ପ୍ରାଣାୟାମ ରୋକିବାର ଗୋଟେ ସୂତ୍ରଟା ଶିଖିଯା। ଶିଖିଗଲେ କହିଲେ ତୁ ଯିବୁ ଘରକୁ, କିଛି ସମୟ ପାଇଁ ଆଗେ ପିଟି ପାଟି ହେବୁ,
କବା ମୋ ଦେହ କ'ଣ ହେଇଯାଉଛି, ମୋ ଛାତି କ'ଣ ହେଇଯାଉଛି କହିକିରି ତାପରେ ଏମିତି ପଡ଼ିଯିବ, ନିଶ୍ୱାସ ଜମା ଚାଲିବନି, ପୁରା ଭିତରେ ଚାପିକି ରଖିଦେବୁ, ନାକରେ ହାତ ମାରିବେ ମରିଗଲା ଆଉ ସମସ୍ତେ କାନ୍ଦିବେ ଆଉ, ତାପରେ କ'ଣ ହବ ଦେଖିବା। ହଁ ବଢ଼ିଆ କଥା, ବଢ଼ିଆ କରି ଭାବିକି ଗଲା ନା ପରୀକ୍ଷା କରିବା ଆଉ, ଭାବିକି ହେଲା ସିଏ କ'ଣ କଲେ ନା ଗଲା, ଯାଇକିରି ଘରେ ଆଗେ ପହଞ୍ଚିଲା, ଖିଆପିଆ ସରିଗଲା, ସମସ୍ତେ ସବୁ ସରିଲା, ସେ ଗୋଟେ ନାଟକ ତିଆରି କଲେ, ସେମିତି ଯେମିତି ଏଇଠି ମହାତ୍ମା କହିଥିଲେ ବା ଗୁରୁ କହିଥିଲେ ସେଇ ଅନୁସାରେ ତାଙ୍କୁ ଗୁରୁ ବୋଲି ବି ମାନି ନେଇଗଲେ, ସେଇ ଅନୁସାରେ ସେ ପୁରା ତାଙ୍କର ରୋଲ୍ କଲେ, ଅଭିନୟ କରିଚାଲେ। ହଁ ମୋ ଛାତି, ମୋ ପେଟ, ମୋ ଦେହ କ'ଣ ହେଇଯାଉଛି, ଚତୁର୍ଦ୍ଦିଗ ଅନ୍ଧକାର, ମୋତେ କିଛି ଦେଖାଯାଉନି, ପୁରା ନାଟକ ଭଙ୍ଗି କଲେ ଗୋଟେ ଆଉ ଡ୍ରାମା କରିକିରି, ତାପରେ ଛଟ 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 ହେଇ ପଡ଼ିଗଲେ, ଭିତରେ ଟିକେ ନିଶ୍ୱାସ ରଖିଦେଲେ, ତାପରେ ଗୋଟେ ଘୋଡ଼ି ହେଇଥିଲେ ସେମିତି ହାତ ଯାଇକିରି ମାରିଲେ କଲେ ଏ ମରିଗଲା, କାନ୍ଦ ଆରମ୍ଭ ହେଲା, ସ୍ତ୍ରୀ ଜୋରେ ଜୋରେ ଚିଲେଇଲା, ହାଏ ମୋ ସଂସାର ଉଜୁଡ଼ି ଗଲା, କ'ଣ କରିବି କେମିତି ବଞ୍ଚିବି, ଆଶା କରିକି ଆଇଥିଲି, ମାଆ କହୁଛି ହେ ପ୍ରଭୁ ମୋର ସମସ୍ତ ସମ୍ପତ୍ତି ବାଡ଼ି ପଛେ ନେଇଯାଅ, ଆରେ ମୋ ଏକୈର ବଳା ତାକୁ ଟିକେ ବଞ୍ଚେଇ ଦିଅ ପ୍ରଭୁ, ବାପା କହୁଛନ୍ତି ହାଇ ରେ ଦଇବ, ଆରେ ମୁଁ ବାପ ଥାଉ ଥାଉ ମୋ ସାମ୍ନାରେ ଏଡ଼ିକି ବଡ଼ ଭେଣ୍ଡିଆ ପୁଅକୁ ମୋର ତମେ ପ୍ରଭୁ, ଇଏ କି ନିର୍ଦ୍ଦୟ, ତମେ ଗାଁ ସାରା ସାଇ ପଡ଼ିଶା ସବୁ ଦୌଡ଼ିଲେ, ଆରେ ଆରେ ଭଲ ପିଲାଟା ଏବେ ଏବେ ଟିକେ ଟିକେ ଯାଉଥିଲା ସେ ଆଶ୍ରମକୁ, ଆରେ ଇଏ କ'ଣ ହେଲା, ସେଇ ଦୀକ୍ଷା ନେଲା ପରେ ବୋଧେ କିଛି ହେଇଛି, ଯିଏ ଯାହା ଯାହା ମନରୁ ଖାଲି ସମସ୍ତେ ଲୁହା ପୋଛୁଛନ୍ତି, ପଛେ ପଛେ ଆଇଲେ ମହାତ୍ମାଜୀ, ମହାତ୍ମାଜୀ ତାଙ୍କର ଭଜନ କୀର୍ତ୍ତନ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ Krishna Krishna Hare Hare, Hare Rama Hare Rama, Rama Rama Hare Hare। ଏକ ପଦଟା ଶୁଣୁ ଶୁଣୁ ଆଜ୍ଞା, ଯେତେ ପଡ଼ିଶା ସବୁ ଥିଲା ସବୁ ପଛକୁ ଅନେଲେ, କହିଲେ ହେ ଗୋଟେ ମହାତ୍ମା ଆଇଲେ, ର ର ର ର ର ଆଜ୍ଞା ଟିକେ ଆସନ୍ତୁ ନା ଆଜ୍ଞା ଟିକେ ଆସନ୍ତୁ। ମହାତ୍ମା କହିଲେ କ'ଣ ହେଇଛି ତୁମମାନଙ୍କର, କ'ଣ ହେଇଛି କ'ଣ ହେଇଛି, ନା ଆଜ୍ଞା କ'ଣ କହୁ, କେଡ଼େ ବଢ଼ିଆ ପିଲାଟିଏ ଥିଲା ଆଜ୍ଞା, ଭାରି ମାଛିକି ମୋ କହନି, ଭାରି ଭଲ ପିଲାଟି ଦେଖନ୍ତୁ ଆଜ୍ଞା, ଏବେ ଏବେ ବାହା ହେଇଥିଲା। ମହାତ୍ମା କହିଲେ ଛାଡ଼ ଛାଡ଼ ଛାଡ଼, ଟିକେ ଭିତରକୁ ଗଲେ, କହିଲେ ହେଇଛି କ'ଣ, ତା ମା ମୁଣ୍ଡ ପିଛ ଆଜ୍ଞା କ'ଣ କହିବି ଆଜ୍ଞା, ମୋ ପୁଅ ମୋ ପୁଅ, କହିଲେ କ'ଣ ହେଲା ନା, ସବୁ ତ ଠିକ୍ ଠାକ୍ ଥିଲା ଆଜ୍ଞା, ତାପରେ କହିଲା ଛାତି କ'ଣ ହେଉଛି, ପେଟ କ'ଣ ହେଉଛି, ତାପରେ ତ ଏମିତି ଅବସ୍ଥା, ଆଉ କ'ଣ କରିବୁ ଟିକେ କୁହନ୍ତୁ। ମହାତ୍ମା କହିଲେ ମୁଁ ତାକୁ ବଞ୍ଚେଇଦେବି, ସସ୍ପେନ୍ସ କହିଲେ ମୁଁ ତାକୁ ବଞ୍ଚେଇଦେବି। ମାଆ ବାପା କହୁଛନ୍ତି ଆଜ୍ଞା ସମସ୍ତ ଆମର ଜମିବାଡ଼ି ସବୁ ନେଇଯାଆନ୍ତୁ, ଆପଣ ଯାହା କହିବେ ଆମେ ସବୁ ଦେଇଦେବୁ ଆଜ୍ଞା, ବଞ୍ଚେଇ ଦିଅନ୍ତୁ ଆଜ୍ଞା, ବଞ୍ଚେଇ ଦିଅନ୍ତୁ ବଞ୍ଚେଇ ଦିଅନ୍ତୁ। ମହାତ୍ମା କହିଲେ ଗୋଟେ ସର୍ତ୍ତ, ସମସ୍ତ ଚୁପ ପୁଡ଼ି ଉଡ଼େଇ, କ'ଣ ଆଜ୍ଞା ସର୍ତ୍ତ, ନା ଗୋଟେ ଗିନାଏ କ୍ଷୀର ଆଣନ୍ତୁ, କ୍ଷୀର ଗିନାଏ, ଦୌଡ଼ିକି ଯାଇ କ୍ଷୀର ଗିନାଟେ ନେଇ ଆସିଲେ। ମହାତ୍ମା ଜାଣିକି ତାକୁ ଟିକେ ମନ୍ତ୍ରଯନ୍ତ୍ର ଆଇସି ମନ୍ତ୍ର କାଇସି ମନ୍ତ୍ର ବାଇଶି ମନ୍ତ୍ର କରିକି ଫୁ କରିଦେଲେ, ତାପରେ ତା ଦେହରେ ଟିକେ ମିଶେଇଦେଲେ ଭସ୍ମ, କହିଲେ ବାସ୍ ଏବେ କଥା ରହିଲା ଏଇ କ୍ଷୀର ଗିନାଟାକୁ ଯିଏ ପିଇଦେବ ଇଏ ପିଲା ଭଲ ହେଇଯିବ। ସମସ୍ତେ କହିଲେ ଆଜ୍ଞା ଆମେ ପିଇବୁ, କହିଲେ ରୁହ ଆଜ୍ଞା ଶୁଣ, ଯିଏ ପିଇବ ସିଏ ବା ମରିଯିବ, ଆଉ କ'ଣ ଆଜ୍ଞା ଅଛନ୍ତି ଲୋକ, ଯେତେ ଆଜ୍ଞା ପଡ଼ିଶା ଠିଆ ହେଇଥିଲେ ପଛରୁ ପଛରୁ ଅଧା ଅଧା ଭାଗିଲେ, କହିଲେ ଆମର କାମ ନାହିଁ, କ୍ଷୀର ପିଇକି ଆମେ ମରିବୁ, ସିଏ ବଞ୍ଚିବ ନ ବଞ୍ଚିଲେ ନ ବଞ୍ଚୁ, ଲୋକ ସବୁ ପଛପଟରୁ ଭାଗିଲେ। ମହାତ୍ମା ବସିଛନ୍ତି ପାଖରେ, ମୁଣ୍ଡରେ ହାତ ମାରୁଛନ୍ତି, କହୁଛନ୍ତି ଆରେ କିଏ ପିଇବ, ପ୍ରଥମେ ପଚାରିଲେ ମାଆକୁ, କହିଲେ ମା ତୁ ଏଇନା ମୁଣ୍ଡ ପିଟିକିରି କାନ୍ଦୁଥିଲୁ, କହିଲୁ ମୋ ପୁଅକୁ ବଞ୍ଚେଇ ଦିଅ, ମୋର ସମସ୍ତ ସବୁ ସ୍ଥାବର ଅସ୍ଥାବର ସବୁ ସମ୍ପତ୍ତି ଆଜ୍ଞା ନେଇଯାଆନ୍ତୁ, ମୋ ପୁଅକୁ ଆଜ୍ଞା ବଞ୍ଚେଇ ଦିଅନ୍ତୁ। ମା ତୁ ପିଇ ଦେଉନୁ, ତୁ ପିଇଦେଲେ ତୋ ପୁଅଟା ବଞ୍ଚିଯିବନି। ମା ଚିନ୍ତା କଲା ମୁଁ ପିଅନ୍ତି ଯେ,
କିନ୍ତୁ କ'ଣ କରିବି କହିଲେ, ମୁଁ ତ ପିଲା ମରି ତା ବାପା ଖବର ବୁଝିବ କିଏ, ତା ବାପା ପୁରା କାହା ହାତ ରନ୍ଧା ଖାଆନ୍ତିନି, ମୁଁ ହିଁ ରାନ୍ଧିକିରି ଖାଇବାକୁ ଦେବି। ମା ମନା କରିଦେଲେ, ବାପା ମନା କଲେ, ନାହିଁ ଆଜ୍ଞା ମୁଁ କାହିଁକି ଏନା ଚାଲିଯିବି ଆଜ୍ଞା, ମୁଁ ମରିଗଲା ପରେ ଆଉ ଘରକୁ ପଶିବ କିଏ ଶାଶୁ ବୋହୂଙ୍କୁ, ସେଇଟା ବି ତ ଗୋଟେ ଚିନ୍ତା, ଘରେ ତ ଗୋଟିଏ ପୁରୁଷ ଲୋକ ରହିଥିବା ଦରକାର। ମହାତ୍ମା ଟିକେ ଅନେଇଲେ ତା ସ୍ତ୍ରୀକି, କହିଲେ ମା ଏଇନା ତ ମୁଣ୍ଡ ପିଟି କାନ୍ଦୁଥିଲୁ, ଗୋଟେ କାମ କରେ, ତୁ ଏଇନା କହୁଥିଲୁ ତା ସାଙ୍ଗରେ ମୋତେ ନେଇଯାଅ, କ୍ଷୀରଟା ତୁ ପିଇ ଦେଉନୁ। ଟିକେ ଅନେଇକିରି କହିଦେଲେ, ସ୍ତ୍ରୀ ମନେ ମନେ ଭାବିଲେ ମଲା ତ ମଲା ଗଲା ତ ଗଲା, ହେଲା ତା ଲାଗି ପୁଣି ମୁଁ କାଇ ମରିବି, ମୋର ବାପ ଘରକୁ ପଳେଇବି, ମୋ ବାପା ମାଆ ପାଖରେ ମୋର ଆଜାଦରେ ରହିବି, ମୋର କାମ ନାହିଁ। କହିଲା ମହାତ୍ମାଜୀ ମୁଁ କାଇଁ ମରିବି, ସିଏ ତ ମରିଛନ୍ତି ମରିଛନ୍ତି, ଆଜି ଯଦି ବି ବଞ୍ଚିବେ କେହି କ'ଣ ଅମର ହେଲେଣି, କାଲି ତ ପୁଣି ମରିବେ, ଆଉ ଏକାଥର ତ ମରିଛନ୍ତି ମରିଛନ୍ତି, ପୁଣି ଆଜି ବଞ୍ଚିବେ ପୁଣି ଆଉ ଆଉ ଥରେ ମରିବେ, ଜଣେ ତ ମରିଛନ୍ତି ଆଉ ମୁଁ ପୁଣି କାଇଁ ତାଙ୍କ ପାଇଁ ମରିବି। ମହାତ୍ମା କହିଲେ ତାହେଲେ ସାଇ ପଡ଼ିଶା ଆଉ କ'ଣ କିଏ ଅଛନ୍ତି, ସମସ୍ତେ ପଳେଇଗଲେ। କହିଲେ ଆଉ କ'ଣ କରିବା, ଠିକ ଅଛି ଗୋଟେ କାମ କରିଦେବା, ଏ କ୍ଷୀରକୁ ନହେଲେ ମୁଁ ପିଇ ଦେଉଛି, ହେଲା। ହେ ତା ବାପା ମା ଆଉ ତା ସ୍ତ୍ରୀ କହିଲେ ଆଜ୍ଞା ଭଲ ଭଲ, ଆପଣଙ୍କ ପାଇଁ କ'ଣ କେହି କାନ୍ଦିବାର ଅଛି, ମୋ ଆତ୍ମା ତ ଆଉ କ'ଣ କାଲି ମରିଥାନ୍ତ ଆଜି ମରିବ, ପଛେ ମରନ୍ତୁ ଚଳିବ ଆଉ, ମୋ ଆତ୍ମା ତ ଜାଣିଛନ୍ତି ଏଠି କିଛି ନାହିଁ, ଆଇଛି ମନ୍ତ୍ର ଖାଇଛି ମନ୍ତ୍ର ସବୁ ଛୁ। ମୋ ଆତ୍ମା ଢକ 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 ଢକିରି ପିଇ ଦେଲେ, ପିଇ ଦେଇକିରି କହିଲେ ଏ ମିଲନ ଉଠ ଉଠ, ଦୁଇଥର ତିନିଥର ଏମିତି କରିଦେଲେ। ମିଲନ ଉଠିକି ବସିଲା, କହିଲେ କ'ଣ ହେଲା, ନା କାମ କ୍ରୋଧ ଲୋଭ ମୋହ ହେଲା ଦୂର, ଛିଡ଼ି ଗଲା ମାୟା ଡୋର, ହୃଦୟର ବାଣି ଶୁଣି ମୁଁ ପାରିଲି, ମୋହ ହେଇ ଗଲା ଦୂର ଗୁରୁଜୀ, ମୋହ ଭାବନା ମୋର ଥିଲା, ଇଏ ମୋ ବାପା ଇଏ ମୋ ମା ଇଏ ମୋ ସ୍ତ୍ରୀ, ମନରେ ଯଦି ମୋର ବୈରାଗ୍ୟ ଆସିବ, ଇଏ ସମସ୍ତେ ମୋତେ ଏତେ ଭଲ ପାଉଛନ୍ତି, ମୁଁ ଏମାନଙ୍କୁ ଛାଡ଼ି ଧର୍ମ ରାସ୍ତାରେ କ'ଣ ଯାଇପାରିବି, କିନ୍ତୁ ମୁଁ ଆଜି ଜାଣିଗଲି ଇଏ ସବୁ ହେଉଛି ଦେଖାଣିଆ ଭଲ ପାଇବା, କେବଳ ସ୍ୱାର୍ଥ ପାଇଁ ସମସ୍ତେ ଭଲ ପାଆନ୍ତି, ଯେଉଁଦିନ ସ୍ୱାର୍ଥ ସରିଯିବ ଆଜ୍ଞା, ଇଏ ଜଗତ ବି ସେମିତି ତିଆରି ହେଇଛି ଜଗତ ଆଜ୍ଞା, ଏଗାର ଦିନ ସତ କଥା ଆଜ୍ଞା, ମୁଁ ବି ବହୁତ ଥର ଭାବେ କି ଜୀବନ ଇଏ ମରି ପଡ଼ିକିରି ଛୁଆଙ୍କ ପାଇଁ ଖଟ, ସ୍ୱାମୀଙ୍କ ପାଇଁ ଖଟ, ପୁଣି ଅନ୍ୟକୁ ଖୁସି କରିବା ପାଇଁ ଖଟ, କିନ୍ତୁ କାଲି ସକାଳେ ଆଜ୍ଞା ଦେହ ଟିକେ ଖରାପ ହେଲେ କେହି ଆଜ୍ଞା ଅନେଇବାକୁ ନଥିବେ, କ'ଣ ପାଇଁ ଏତେ ମରିପଡ଼ି ଖଟିବୁ, ହେଲେ ହେଲା ନହେଲା ନାହିଁ, ଆପଣ କହିବେ ତା ମାନେ କ'ଣ କିଛି ଖଟିବାନି, ଖଟିବା କିନ୍ତୁ ତାର ଆମ୍ପୁଡ଼ି ଝାମ୍ପୁଡ଼ି କାହିଁ ହବା, ଯାହା ହବ ହବ ଦେଖାଯିବ, କିନ୍ତୁ ଆଜ୍ଞା ଇଏ ଅଜବ ଦୁନିଆ, ଏଗାର ଦିନ ସମସ୍ତେ ଆଜ୍ଞା ମୁଣ୍ଡ ପିଟିକିରି କାନ୍ଦୁଥିବେ ଆଜ୍ଞା, ଏଗାର ଦିନ ସରିଗଲା ପରେ ପୁଣି ହସ ପୁଣି ଖେଳ ପୁଣି ମନ ମଉଜରେ ପୁଣି ସବୁଥିରେ ଲାଗିଯିବେ। କହିଲେ ସପ୍ତ ଆଶ୍ଚର୍ଯ୍ୟ ଦେଖିଥିଲେ, କିନ୍ତୁ ମଣିଷଙ୍କ ପାଖରେ ଆଶ୍ଚର୍ଯ୍ୟ କ'ଣ କହିଲେ, ଇଏ ମଣିଷ କେତେବେଳେ କାହାକୁ ଭୁଲିଯିବ କହିହେବ ନାହିଁ। ସେଉଠୁ କ'ଣ କଲା ନା, ମିଲନ ଉଠିଲା ଗୁରୁଙ୍କ ସାଙ୍ଗରେ, କହିଲା ଚାଲନ୍ତୁ ଆଜି ଘର ଛାଡ଼ି ମୁଁ ପଳେଇବି, ଗୁରୁ ବାହାରିଲେ ଗୁରୁଙ୍କ ପଛେ ପଛେ ଚେଲା ବାହାରିଲେ। ମା କହୁଛି ହେ ବାବା ତୁ ରହିଯାବା, ତୋ ବିନା ମୁଁ ମରିଯିବି ନା ଏଇନା ଦେଖିଲି, ବାପା କହୁଛନ୍ତି ହେ ବାବା ତୁ ରହିଯା ନା ମୁଁ ଏଇନା ଦେଖିଲି, ପତ୍ନୀ କହୁଛି ହୟୋ ମୋ ବାପା ମା ତୁମକୁ ଦେଖିକିରି ମୋତେ ବାହାଘର କରିଥିଲେ, ତୁମେ ପଳେଇବ ମୁଁ ତୁମ ଘରେ କାହା ପାଇଁ ରହିବି, ନା ଏଇନା ଯାହା କହୁଥିଲୁ ମୁଁ ମରିଗଲେ ବି ଆଜି ଆସିକିରି କାଲି ବି ମରିଥାନ୍ତି, ମରିଗଲେ ତୁ ଯାଇ ବାପ ଘରେ ବଢ଼ିଆ କି ରହିବୁ, ଏବେ ତୋ ବାପ ଘରକୁ ପଳା, ମୁଁ ଯାଉଛି ପୁରା ବୈରାଗ୍ୟ ଧରି ଏ ସଂସାରକୁ ଛାଡ଼ିଲେ ଆଜି ଏ ସଂସାର ମୋହ ମାୟା ଭିତରେ ମୁଁ ଆଉ ପଶିବି ନାହିଁ କହିକିରି ଘର ଛାଡ଼ି ପଳେଇଲେ। ଏଇଠି ସେଇ ମହାତ୍ମା କହୁଛନ୍ତି ଏ ସଂସାରରେ ସମସ୍ତେ ସମସ୍ତଙ୍କୁ ଦେଖାଣିଆ ଭଲ ପାଇବା, ସତସତିକିଆ ଭଲ ପାଇବା କାହିଁ, ଜଣେ ଜଣଙ୍କ ପାଇଁ ଜୀବନ ଦେଇପାରିବ ଇଏ ଭଲ ପାଇବା କାହିଁ, କେହି କେବଳ ଦେଖାଣିଆ ହେଉଛି ମିଥ୍ୟା ପ୍ରେମ, ଏ ପ୍ରେମ ହେଉଛି ମିଛ, ଇଏ ଭଲ ପାଇବା ହେଉଛି ମିଛ, ତେଣୁ ଯଦି କାହାକୁ ଭଲ ପାଉଛନ୍ତି
ଭଲ ଭାବରେ ହୃଦୟ ଖୋଲି ଭଲ ପାଆନ୍ତୁ, ହୃଦୟର ସହିତ ଭଲ ପାଆନ୍ତୁ, ଉପର ଢାଉରିଆ ଭଲ ନ ପାଆନ୍ତୁ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, ଯଦି ବି ଭଲ ପାଉଛନ୍ତି ପତି ପତ୍ନୀ ପୁଅ ଝିଅ ଯିଏ ଯାହାକୁ ବି ଭଲ ପାଆନ୍ତୁ, କିନ୍ତୁ ହୃଦୟର ସହିତ ଭଲ ପାଆନ୍ତୁ, ଦେଖାଣିଆ ଭଲ ପାଆନ୍ତୁ ନାହିଁ। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ପୁଣି ଆସିବୁ ଆଗାମୀ ଆଦାୟରେ ବଢ଼ିଆ ବଢ଼ିଆ କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ନିଜେ ହସନ୍ତୁ, ଅନ୍ୟକୁ ସବୁବେଳେ ହସିବା ପାଇଁ ଚେଷ୍ଟା କରନ୍ତୁ। ଏ କାମନାର ସହିତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।